ନମସ୍କାର, ଜୟ ଜଗନ୍ନାଥ। ସୁଚିତ୍ରା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତ ପ୍ରକାଶ ବହିର ପ୍ରଥମ ବିଷୟ ବର୍ଗ ଆଉ ଘନର କ୍ୱେଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଦେଖ, କ୍ୱେଶ୍ଚିନ୍ ନମ୍ବର 1, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ? ଆଇରେ ହେଉଛି 2032, ଡବଲ୍ ଆଇରେ 2048, ଟ୍ରିପଲ୍ ଆଇରେ 1027, ଆଇଭିରେ 1089। ଆମେ ଜାଣୁ ଯେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ନିଜ ସହିତ ଗୁଣନ କଲେ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା ମିଳିଥାଏ। 2032କୁ ମୌଳିକ ଗୁଣନୀୟମାନଙ୍କର ଗୁଣଫଳରେ ପ୍ରକାଶ କଲେ ଆମେ ପାଇବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 127। ଆମେ ଯଦି ୟାକୁ ଯୋଡ଼ା କରିବା, 2 ଗୁଣନ 2 ଇଏ ଗୋଟେ ଯୋଡ଼ା, 2 ଗୁଣନ 2 ଇଏ ଗୋଟେ ଯୋଡ଼ା, କିନ୍ତୁ 127 ଗୋଟେ ଯୋଡ଼ା ଅଛି, ଗୋଟେ ଅଛି, ତ ସେଇଟା ଯୋଡ଼ା ହେଇପାରିବନି। ତେଣୁ ଆମେ ଏଇ ଗୁଣନୀୟକ ଗୁଡ଼ିକୁ ଯୋଡ଼ାରେ ପ୍ରକାଶ କରିପାରିବା ନାହିଁ। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଆହୁରି ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ ଜାଣିବା ପାଇଁ ଆମର ଆହୁରି ଗୋଟେ ଅଛି। କ'ଣ ନା, ଯଦି ଗୋଟିଏ ସଂଖ୍ୟା ଏକକ ସ୍ଥାନ 2, 3, 7 କିମ୍ବା 8ରେ ଶେଷ ହୁଏ, ତେବେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ବୁଝିହେଲା? ଯଦି ଗୋଟିଏ ସଂଖ୍ୟା 2, 3, 7 କିମ୍ବା 8ରେ ଶେଷ ହୁଏ, ତେବେ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏଇ ଯେଉଁ 2032ର ଲାଷ୍ଟ ଅକ୍ଷର ବା ଏକକ ସ୍ଥାନରେ କିଏ ଅଛି? 2 ଅଛି। ତେଣୁ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ସେମିତି 2048ରେ ଏକକ ସ୍ଥାନରେ କିଏ ଅଛି? 8 ଅଛି। ତ 8 ଥିଲେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। 1027ର ଏକକ ସ୍ଥାନରେ କିଏ ଅଛି ନା 7 ଅଛି। ଆମେ ଏଇଠି ଦେଖିପାରୁଛେ, 7 ଯଦି ଥିବ ଏକକ ସ୍ଥାନରେ, ତାହେଲେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ସେମିତି ଏଠି 1089ରେ ଏକକ ସ୍ଥାନରେ କିଏ ଅଛି ନା 9 ଅଛି। ତ ଏଇଠି ଆମେ ଦେଖ ନା, 9 ତ ଏଇଠି ନାହିଁ, ତାମାନେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଆଉ ଏଇଟା ଯଦି ଲସାଗୁ ନେବା, ତାହେଲେ 3 ଇଣ୍ଟୁ 3 ଇଣ୍ଟୁ 11 ଇଣ୍ଟୁ 11, ଏ 3 ଗୋଟିଏ ଯୋଡ଼ା ଆଉ ଇଏ 11 ଗୋଟିଏ ଯୋଡ଼ା। ତେଣୁ ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। କ୍ୱେଶ୍ଚିନ୍ ନମ୍ବର 2 ଦେଖ, 64ର ସ୍କୋୟାର, 188ର ସ୍କୋୟାର, 292ର ସ୍କୋୟାର ଆଣ୍ଡ 36ର ସ୍କୋୟାର, ଏଥିମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? କେଉଁଟିର ଶେଷ ଅଙ୍କ 4 ହେବ ନା, ଏଇଠି ଦେଖ, 64 ଇଣ୍ଟୁ 64, ତ ଏଇଟା 4ରେ 4 ଗୁଣିଲେ କ'ଣ ହେବ ନା, ତାର ଆନ୍ସର୍ ହେଉଛି 4 ଚଉ 16। ତ ଏକକ ସ୍ଥାନରେ 6 ରହୁଛି, ତ ଏଇଟା ହେବନି। ଏଠି 36ରେ 36 ଗୁଣିଲେ 636, ତାର ଏକକ ସ୍ଥାନରେ କିଏ ରହୁଛି ନା 6 ରହୁଛି, ତ ଏଇଟା ହେବନି। ସେମିତି 292ରେ 292 ଗୁଣିଲେ ତାର ଏକକ ସ୍ଥାନରେ କିଏ ରହୁଛି? 2 ଦୁନେ 4, ତାମାନେ ଏଇଟା ଆମର ହେବ। ଆଉ 188ରେ 188 ଗୁଣିଲେ 8 ଅଷ୍ଟା 64, ତାର ଏକକ ସ୍ଥାନରେ କିଏ ରହୁଛି ନା 4 ରହୁଛି, ତାମାନେ ଏଇଟା ମଧ୍ୟ ହେବ। ତାମାନେ ଆମର ଉତ୍ତର କ'ଣ ହେଲା ନା, 128 ଆଉ 292ର ସ୍କୋୟାର ହେଉଛି ତାଙ୍କର ଶେଷ ଅଙ୍କ 4 ହେବ। ଏଠି 125ର ସ୍କୋୟାର, 3 ନମ୍ବର କ୍ୱେଶ୍ଚିନ୍, 125ର ସ୍କୋୟାର ସମାନେ 15,625, ତେବେ 126ର ସ୍କୋୟାର ମାନ କେତେ ହେବ? ଏଠି 125 ସ୍କୋୟାର ମାନେ କ'ଣ ନା, 125ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ସମାନେ 15,625। 126ର ସ୍କୋୟାର ମାନେ 126ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଆମେ ଜାଣିଛେ, ଏଇଟା କ୍ୱେଶ୍ଚିନ୍ ଦେଇଛି କ'ଣ ନା, ଏଇଟା 125ତମ ଅଯୁଗ୍ମ ସଂଖ୍ୟାର ଯୋଗଫଳ ମିଶାଣ ଆଉ କେତେ ଦରକାର ନା 126ତମ। 126ତମ କେତେ? ଆମର ଗୋଟେ ରୁଲ୍ ଅଛି, କ'ଣ ନା, ଯେତେ ସଂଖ୍ୟକ ଗୋଟେ ମାନେ ଅଯୁଗ୍ମ ସଂଖ୍ୟାର ଯୋଗଫଳ ପାଇବାକୁ ହେଲେ ତାର ସୂତ୍ର ହେଉଛି 2n - 1। ତ 2n, N ଜାଗାରେ ଆମର କେତେ ଲେଖିବା ନା 126। 2n - 1, 2 into N ଜାଗାରେ ଲେଖିବା 126 ମାଇନସ୍ 1। ତ ଏଇଟା ହେଲା 2 ଇଣ୍ଟୁ 126 ଗୁଣିଲେ କେତେ ନା 252, ମାଇନସ୍ 1 ସେମାନେ କେତେ ହେଲା? 251। ତ ଏଠି 15,625 ଯୁକ୍ତ 251, ଆମର ଆନ୍ସର୍ କେତେ ଆସିଯିବ? ନା 15,625 ଯୁକ୍ତ 251। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗ କ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ପିଲାମାନେ, ଆମେ ଜାଣିଛେ ଯେ କ୍ଷେତ୍ରଫଳ ସମାନେ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନେ ବାହୁ ଗୁଣନ ବାହୁ। ତ କ୍ଷେତ୍ରଫଳ ଜାଗାରେ କେତେ ଲେଖିବା ନା 441 ସମାନେ ବାହୁ ଗୁଣନ ବାହୁ ଯିଏ କେତେ ନା ବାହୁର ସ୍କୋୟାର। ତାମାନେ ବାହୁ, ଗୋଟେ ବାହୁ ସମାନେ କେତେ ନା 441ର ରୁଟ୍ ଓଭର। ତ 441ର ଲସାଗୁ ନେଲେ 3 ଗୁଣନ 3 ଗୁଣନ 7 ଗୁଣନ 7, ତାର ରୁଟ୍ ଓଭର 3 ଦୁଇଟା, 3 ଗୁଣନ 7 ଇଣ୍ଟୁ 3 ଗୁଣନ 7, ତାର ରୁଟ୍ ଓଭର ସମାନେ କେତେ ନା ଦୁଇଟା 3 ଅଛି, ଆମେ ଗୋଟେ 3 ନେଇଯିବା, ଦୁଇଟା 7 ଅଛି, ଆମେ ଗୋଟେ 7 ନେଇଯିବା। ତ 3 ସତା କେତେ ନା 21। ବୁଝିହେଲା? ତ କ୍ୱେଶ୍ଚିନ୍ 5। କ୍ୱେଶ୍ଚିନ୍ ନମ୍ବର 5 ଦେଖ। 4, 9 ଓ 10 ଦ୍ୱାରା ବିଭାଜ୍ୟ କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି କିଏ? 4, 9, 10ର ଲସାଗୁ ନେବା କ୍ଷୁଦ୍ରତମ ବର୍ଗ ସଂଖ୍ୟାଟି, ମାନେ ଲସାଗୁ। 4, 9, 10ର ଲସାଗୁ ହେଉଛି 2 ଗୁଣନ 3 ଗୁଣନ 2 ଗୁଣନ 3 ଗୁଣନ 5। ଏଠି 2 ଗୁଣନ 3 ସିଏ ଗୋଟେ ଯୋଡ଼ା, 2 ଗୁଣନ 3 ସିଏ ଗୋଟେ ଯୋଡ଼ା, କିନ୍ତୁ 5 ଏକୁଟିଆ ରହିଯାଉଛି। ତ ଆକୁ ଯଦି ଗୁଣିଦେବା ହେବ 180। ତ 180ରେ ଆଉ କେତେ ଗୁଣିଲେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନା ଆଉ 5 ଗୁଣିଲେ, 5 ଏଠି ଏକୁଟିଆ ଅଛି, ତ ଆଉ ଗୋଟେ 5 ଗୁଣିଲେ ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 180 ଗୁଣନ 5 ସମାନେ 900, ଯେଉଁଟାକି ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। କ୍ୱେଶ୍ଚିନ୍ ନମ୍ବର 6। କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା 9408କୁ ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ? ଗୁଣଫଳର ବର୍ଗମୂଳ ନିର୍ଣ୍ଣୟ କର। 9408ର ଲସାଗୁ ନେଲେ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 7 ଗୁଣନ 7। ତ ଇଏ ଯୋଡ଼ା ଆମର ହେଇଯାଉଛି, କିନ୍ତୁ 3 ଏକୁଟିଆ ରହିଯାଉଛି। ତ ଏଠାରେ ଆଉ ଏକ 3 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ତ 9408 ଗୁଣନ 3 ସମାନେ 28,224। ତ 28,224ର ରୁଟ୍ ଓଭର ସମାନେ ଏ ଯେଉଁ ଦୁଇଟା 2 ଅଛି ତାର ଗୋଟେ 2 ନେବା, ପୁଣି ଏ ଯେଉଁ ଦୁଇଟା 2 ଅଛି ତାର ଗୋଟେ ନେବା, ଏ ଯେଉଁ ଦୁଇଟା 2 ଅଛି ପୁଣି ଗୋଟେ ନେବା, ଆଉ 7 ଦୁଇଟା 7 ଅଛି ଗୋଟେ 7 ନେବା, ଆଉ ଉପରେ ଗୋଟେ 3 ଥିଲା ପଛରେ ତା ଦେହରେ 3 ଗୁଣିଲେ ତ ଦୁଇଟା 3 ହେଇଯାଇଛି, ତ ଦୁଇଟା 3ରୁ ପୁଣି ଗୋଟେ 3 ନେବା, ଆକୁ ଗୁଣିଦେଲେ ସମାନେ କେତେ 2 ଦୁନେ 4 ଦୁନେ 8 ଦୁନେ 3 8 3 24, 24 ସତା କେତେ 168। ଆମର ଆନ୍ସର୍ ହେଉଛି 168। ତ କ୍ୱେଶ୍ଚିନ୍ ନମ୍ବର 7 ଦେଖ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବର୍ଗ ମଧ୍ୟରେ କେତୋଟି ସଂଖ୍ୟା ରହିବ? 16 ଆଉ 17 ମଧ୍ୟରେ, 16 ସ୍କୋୟାର ଆଉ 17 ସ୍କୋୟାର, ତ 16 ଗୁଣନ 2 ସମାନେ 32ଟି ରହିବ। ସେମିତି 99 ସ୍କୋୟାର ଆଉ 100 ସ୍କୋୟାର ମଧ୍ୟରେ କେତେ ରହିବ ନା 99 ଗୁଣନ 2 ସମାନେ 198ଟି ରହିବ। କ୍ୱେଶ୍ଚିନ୍ ନମ୍ବର 8 ଦେଖ। 1ର ସ୍କୋୟାର ଯୁକ୍ତ 2ର ସ୍କୋୟାର ଯୁକ୍ତ 2ର ସ୍କୋୟାର ସମାନେ 3ର ସ୍କୋୟାର, 2ର ସ୍କୋୟାର ଯୁକ୍ତ 3ର ସ୍କୋୟାର ଯୁକ୍ତ 6ର ସ୍କୋୟାର ସମାନେ 7ର ସ୍କୋୟାର, 3ର ସ୍କୋୟାର ଯୁକ୍ତ 4ର ସ୍କୋୟାର ଯୁକ୍ତ 12ର ସ୍କୋୟାର ସମାନେ 13ର ସ୍କୋୟାର, 4ର ସ୍କୋୟାର ଯୁକ୍ତ 5ର ସ୍କୋୟାର ଯୁକ୍ତ 20ର ସ୍କୋୟାର ସମାନେ 20ର ପରବର୍ତ୍ତୀ ସଂଖ୍ୟା କେତେ ନା 21, 21ର ସ୍କୋୟାର, 9ର ସ୍କୋୟାର ଯୁକ୍ତ 10ର ସ୍କୋୟାର, ତାକୁ ଗୁଣିଲେ କେତେ ହେବ 9 ଦଶା 90, 90ର ସ୍କୋୟାର ସମାନେ 90ର ପରବର୍ତ୍ତୀ ସଂଖ୍ୟା କେତେ ନା 91, 91ର ସ୍କୋୟାର। କ୍ୱେଶ୍ଚିନ୍ ନମ୍ବର 9 ନମ୍ବରଟା ଦେଖ। ବଡ଼ ବର୍ଗଚିତ୍ର ସଂଖ୍ୟା ସମାନ ହେବ 9 ଗୁଣନ 9 ସମାନ 81। ଗୋଟିଏ ବଡ଼ ବର୍ଗଚିତ୍ରରେ ଛୋଟ ବର୍ଗଚିତ୍ର ସଂଖ୍ୟା ସମାନ 5 ଗୁଣନ 5 ସମାନ 25। ଅତଏବ ମୋଟ ଛୋଟ ବର୍ଗଚିତ୍ର ସଂଖ୍ୟା ସମାନ 81 ଗୁଣନ 25 ସମାନ 2025ଟି। 2025ର LCM ନେଲେ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। Thank you.